ଆସିସାରିଛି +3 ସେକେଣ୍ଡ ସିଲେକ୍ସନ୍। ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି, ଯଦି ଆପଣମାନଙ୍କର ସେକେଣ୍ଡ ସିଲେକ୍ସନ୍ରେ କୌଣସି କଲେଜରୁ ସିଲେକ୍ସନ୍ ଆସିନାହିଁ, ତାହେଲେ ଆପଣମାନେ କ'ଣ କରିବେ। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଯଦି ଆପଣମାନେ ଭିଡ଼ିଓଟିକୁ ଅଧାରୁ ଛାଡ଼ୁଛନ୍ତି ବା ଅଧାରୁ ଆପଣମାନେ ସ୍କିପ୍ କରୁଛନ୍ତି, ଆପଣମାନେ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ ନାହିଁ, ଯାହାଦ୍ୱାରା ଆପଣମାନଙ୍କ ମନରେ ଡାଉଟ୍ ରହିଯିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଦେଖନ୍ତୁ, ଦୁଇ ପ୍ରକାର ପିଲା ଆସନ୍ତି ଯେଉଁମାନଙ୍କର ସିଲେକ୍ସନ୍ ହେଇନଥାଏ। ମୁଁ ଆପଣମାନଙ୍କୁ ବୁଝେଇଦେବି। ଦେଖନ୍ତୁ, ଫାଷ୍ଟ ପ୍ରକାର, ଏକ ପ୍ରଥମ ପ୍ରକାର ପିଲା ହେଲେ ଯେଉଁମାନଙ୍କର +3 ଫାଷ୍ଟ ସିଲେକ୍ସନ୍ରେ କୌଣସି କଲେଜରୁ ଆସିନଥିଲା କିମ୍ବା ସେକେଣ୍ଡ ସିଲେକ୍ସନ୍ରେ କୌଣସି କଲେଜ ଆସିନାହିଁ। ଏମିତି କିଛି ପିଲା ଅଛନ୍ତି ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନ୍ରେ ବି କୌଣସି କଲେଜରୁ ଆସିନଥିଲା କିମ୍ବା ଆଜି ଯେଉଁ ସେକେଣ୍ଡ ସିଲେକ୍ସନ୍ ପ୍ରକାଶ ପାଇଛି, ସେ ସିଲେକ୍ସନ୍ ମଧ୍ୟ କୌଣସି ଜାଗାରୁ ସେମାନଙ୍କର ସିଲେକ୍ସନ୍ ଆସିନାହିଁ। ତାହେଲେ ସେମାନେ କ'ଣ କରିବେ? ସେମାନଙ୍କ ପାଖରେ ଗୋଟିଏ ସମାଧାନ ହେଲା, ସେମାନେ ୱେଟ୍ କରନ୍ତୁ ବା ଅପେକ୍ଷା କରନ୍ତୁ। ନେକ୍ସଟ ରାଉଣ୍ଡ ଆପଣମାନଙ୍କର ଥାର୍ଡ଼ ସିଲେକ୍ସନ୍ ଆସିବ ଏବଂ ନେକ୍ସଟ ରାଉଣ୍ଡ ଥାର୍ଡ଼ ସିଲେକ୍ସନ୍ ପରେ ଆପଣମାନଙ୍କର ୱେଟିଂ ରାଉଣ୍ଡ ଅଛି ଏବଂ ଆପଣମାନଙ୍କର ସ୍ପଟ୍ ରାଉଣ୍ଡ ଅଛି। ତେଣୁ ଆପଣମାନଙ୍କୁ ଅନୁରୋଧ ଏବଂ କ୍ଲିଅରଲି ଆପଣମାନେ ବୁଝିଯାଆନ୍ତୁ, ଯଦି ଆପଣମାନଙ୍କର +3 ଫାଷ୍ଟ ସିଲେକ୍ସନ୍ ଏବଂ ସେକେଣ୍ଡ ସିଲେକ୍ସନ୍ରେ ବି କେଉଁ କଲେଜରୁ ଆସିନି ବା ଆପଣମାନେ କେଉଁ କଲେଜରୁ ବି ନିଜ ସିଟ୍ ପାଇନାହାନ୍ତି, ଆପଣମାନେ ଥାର୍ଡ଼ ସିଲେକ୍ସନ୍ ଏବଂ ସ୍ପଟ୍ ବା ୱେଟିଂ ରାଉଣ୍ଡକୁ ଆପଣମାନେ ଅପେକ୍ଷା କରନ୍ତୁ। ଯଦି ଆପଣମାନଙ୍କର ଥାର୍ଡ଼ ରାଉଣ୍ଡ କିମ୍ବା ୱେଟିଂ ରାଉଣ୍ଡ ନ ଆସୁଛି, ଆପଣମାନେ ସେକେଣ୍ଡ ଫେଜ୍ ଯେଉଁ ଆସିବ, ସେଥିରେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଆଶା କରେ ଆପଣମାନେ ବୁଝିସାରିଥିବେ। ଏବେ ଯିବା ଦ୍ୱିତୀୟ ପ୍ରକାର ବା ଦ୍ୱିତୀୟ ପ୍ରକାର ପିଲା ଯେଉଁମାନଙ୍କର ସିଲେକ୍ସନ୍ ଆସିନଥାଏ। ଦେଖନ୍ତୁ, ଏମିତି ବହୁତ ପିଲା ଅଛନ୍ତି ଯେଉଁମାନଙ୍କର +3 ଫାଷ୍ଟ ସିଲେକ୍ସନ୍ରେ କଲେଜ ଆସିଥିଲା। ଯେହେତୁ ସେମାନଙ୍କର ମନପସନ୍ଦର କଲେଜ ଆସିନଥିଲା, ସେମାନେ କ'ଣ କରିଥିଲେ? ସ୍ଲାଇଡ୍ ମାରିଥିଲେ ଏବଂ ଫ୍ଲୋଟ୍ ମାରିଥିଲେ। ଯେଉଁମାନଙ୍କର କଲେଜ ଚେଞ୍ଜ କରିବା ପାଇଁ ଇଚ୍ଛା ଥିଲା, ସେମାନେ ସ୍ଲାଇଡ୍କୁ ଚୟନ କରିଥିଲେ। ଯେଉଁମାନଙ୍କର ସେମ୍ କଲେଜରେ ସବଜେକ୍ଟ ବା ଅନର୍ସ ଚେଞ୍ଜ କରିବା ପାଇଁ ଇଚ୍ଛା ଥିଲା, ସେମାନେ କ'ଣ କରିଥିଲେ? ଫ୍ଲୋଟ୍ ମାରିଥିଲେ। ତ ସେମାନଙ୍କ ଭିତରୁ ଅନେକ ପିଲାଙ୍କର ସେକେଣ୍ଡ ସିଲେକ୍ସନ୍ରେ ଆସିନାହିଁ। ତେଣୁ ସେମାନେ କ'ଣ କରିବେ? ଦେଖନ୍ତୁ, ଯଦି ଆପଣମାନଙ୍କର ସ୍ଲାଇଡ୍ କିମ୍ବା ଫ୍ଲୋଟ୍ ପରେ ସେକେଣ୍ଡ ସିଲେକ୍ସନ୍ରେ ଆସିନାହିଁ, ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଯଦି ଆପଣମାନେ କରିସାରିଛନ୍ତି ସ୍ଲାଇଡ୍ ଏବଂ ସେକେଣ୍ଡ ସିଲେକ୍ସନ୍ରେ ଆପଣମାନଙ୍କର ଉପର ଲିଷ୍ଟ ଯେଉଁ କଲେଜ ଥିବ ଆସିନାହିଁ, ଆପଣମାନେ କ'ଣ କରିବେ? ଥାର୍ଡ଼ ରାଉଣ୍ଡକୁ ୱେଟ୍ କରିବେ କିମ୍ବା ସ୍ପଟ୍ କିମ୍ବା ୱେଟିଂ ଲିଷ୍ଟ ରାଉଣ୍ଡ ମଧ୍ୟ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ବୁଝିପାରିଲେ? ଯଦି ଆପଣମାନେ ଅପେକ୍ଷା କରିବାକୁ ଚାହୁଁନାହାନ୍ତି, ଆପଣମାନେ କ'ଣ କରିବେ? ଯେଉଁ କଲେଜରେ ଆପଣମାନଙ୍କର ଫାଷ୍ଟ ସିଲେକ୍ସନ୍ରେ ସିଲେକ୍ଟ ହେଇଥିଲେ, ସେ କଲେଜ ପାଇଁ ଆପଣମାନଙ୍କୁ ସେକେଣ୍ଡ ସିଲେକ୍ସନ୍ରେ ଫ୍ରିଜ୍ ଅପସନ୍ ଶୋ କରୁଥିବ। ଆପଣମାନେ ଲଗ୍ଇନ୍ କଲେ ଦେଖିପାରିବେ। ଆପଣମାନେ କ'ଣ କରିବେ? ଯଦି ଆପଣମାନଙ୍କର ଉପର କଲେଜକୁ ଯିବାକୁ ଆଉ ଇଚ୍ଛା ନାହିଁ, ଆପଣମାନେ ଫ୍ରିଜ୍ ଅପସନ୍ ଉପରେ କ୍ଲିକ୍ କରି ଆପଣମାନେ ଆଡ଼ମିସନ୍ ନେଇପାରିବେ। ଏବେ ଯିବା ଫ୍ଲୋଟ୍କୁ। ଯେଉଁମାନେ +3 ଫାଷ୍ଟ ସିଲେକ୍ସନ୍ରେ ସିଲେକ୍ଟ ହେଇଥିଲେ ଏବଂ ଫ୍ଲୋଟ୍ କରିଥିଲେ, ସେମାନଙ୍କର ମଧ୍ୟ ସେକେଣ୍ଡ ସିଲେକ୍ସନ୍ କିଛି ପିଲାଙ୍କର ଆସିନାହିଁ। ତେଣୁ ସେମାନଙ୍କ ପାଇଁ ମଧ୍ୟ ମୋର ସମାନ ଉତ୍ତର। ସେମାନେ କ'ଣ କରିବେ? ଥାର୍ଡ଼ ସିଲେକ୍ସନ୍ କିମ୍ବା ସ୍ପଟ୍ କିମ୍ବା ୱେଟିଂ ଲିଷ୍ଟ ରାଉଣ୍ଡକୁ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ କୌଣସି ସମାଧାନ ନାହିଁ। ଯଦି ଆପଣମାନେ ପୂର୍ବରୁ ଫ୍ଲୋଟ୍ କରିଥିଲେ, ଆପଣମାନେ ବ୍ୟସ୍ତ ହେବା ଦରକାର ନାହିଁ। ଆପଣମାନଙ୍କୁ ସିଟ୍ ମଧ୍ୟ ଆପଣଙ୍କ ନିକଟରେ ଅଛି, କେହି କାଟିନାହାନ୍ତି। ଆପଣ ଚାହିଁଲେ ପୂର୍ବରୁ ଫ୍ଲୋଟ୍ କରିଥିବା କଲେଜରେ ବର୍ତ୍ତମାନ ଫ୍ରିଜ୍ କରି ସେଠି ଆପଣମାନେ ଆଡ଼ମିସନ୍ ନେଇପାରିବେ। ମୁଁ ଆଉ ଥରେ ଆପଣମାନଙ୍କୁ କ୍ଲିଅର୍ କଟ୍ କରିଦେଉଛି। ଯଦି ଆପଣମାନେ +3 ଫାଷ୍ଟ ସିଲେକ୍ସନ୍ରେ ସ୍ଲାଇଡ୍ କିମ୍ବା ଫ୍ଲୋଟ୍ ମାରିଥିଲେ, ସେକେଣ୍ଡ ସିଲେକ୍ସନ୍ରେ ଆପଣମାନଙ୍କର କୌଣସି କଲେଜରୁ ଆସିଲା ନାହିଁ, ଆପଣମାନେ ବ୍ୟସ୍ତ ହେବା ଦରକାର ନାହିଁ। ଆପଣମାନଙ୍କର ପୂର୍ବ କଲେଜ ଥିବା ନାଁ କଟି ନାହିଁ, ଆପଣଙ୍କ ନାଁ ଅଛି। ଯେପର୍ଯ୍ୟନ୍ତ ଆପଣ ଫ୍ରିଜ୍ ମାରି ଦେଉଛନ୍ତି, ଆପଣଙ୍କୁ ସେ କଲେଜରେ ଆଡ଼ମିସନ୍ କରିବା ପାଇଁ ପଡ଼ିବ। ବୁଝିପାରିଲେ? ଏବଂ ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣଙ୍କୁ ଥରେ ସ୍ଲାଇଡ୍ ଅପ୍ ମାରିଥିଲେ +3 ଫାଷ୍ଟ ସିଲେକ୍ସନ୍ରେ, ଆପଣମାନଙ୍କ ସେକେଣ୍ଡ ସିଲେକ୍ସନ୍ରେ ଡବଲ୍ ସ୍ଲାଇଡ୍ କରିବା ପାଇଁ ପଡ଼ିବ ନାହିଁ। ଆପଣମାନଙ୍କର ଅଟୋ ସ୍ଲାଇଡ୍ ରହିବ କିମ୍ବା ଅଟୋ ଫ୍ଲୋଟ୍ ମଧ୍ୟ ଆପଣମାନଙ୍କର ରହିବ। ଯଦି ମନରେ ଆହୁରି ବି କିଛି ଦ୍ୱନ୍ଦ୍ୱ ରହୁଛି, ଆପଣ ସାମ୍ସ ହେଲ୍ପଲାଇନ୍ ସହ ଯୋଗାଯୋଗ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ମନରେ କିଛି ଡାଉଟ୍ ଅଛି, ମୁଁ ଭିଡ଼ିଓର କମେଣ୍ଟ ବକ୍ସରେ ଆମ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଦେଇଦେବି। ଆପଣମାନେ ସେଠି ଜଏନ୍ ହେଇ ମୋତେ ସିଧାସଳଖ ପ୍ରଶ୍ନ ପଚାରି ପାରିବେ ଏବଂ ମୁଁ ଡେସ୍କ୍ରିପସନ୍ ବକ୍ସରେ ସାମ୍ସ ହେଲ୍ପଲାଇନ୍ ନମ୍ବର ମୁଁ ଦେଇଛି, ଆପଣମାନେ କଲ୍ କରି ତାଙ୍କ ସହ ମଧ୍ୟ ସମାନ କଥା ହେଇପାରିବେ। ଧନ୍ୟବାଦ।